ପ୍ରକୃତ ପ୍ରେମ କ'ଣ? ଗୋଟିଏ ଥର ଏମିତି ହେଲା କି ସ୍ୱାମୀ ସ୍ତ୍ରୀ ମଧ୍ୟରେ କିଛି କଥାକୁ ନେଇ ଝଗଡ଼ା ହୋଇଗଲା। ଖରାଦିନିଆ ହୋଇଥିଲା। ସେମାନେ ଦୁହେଁ ନିଜ ଜାଗାରେ ଶୋଇପଡ଼ିଲେ। ଅଧା ରାତ୍ରିରେ ସ୍ୱାମୀକୁ ଶୋଷ ଲାଗିଲା। ପାଣି ବୋତଲ ପାଖ ଫ୍ରିଜରେ ଥିଲା। ସ୍ୱାମୀ ନିଜେ ଉଠି ପାଣି ପିଇଲେ। ଅଚାନକ ସେ ପଛକୁ ବୁଲି କରି ଦେଖିଲେ ସ୍ତ୍ରୀ ତାଙ୍କୁ ରାଗ ତମ ହୋଇ ଦେଖୁଛି। ସ୍ତ୍ରୀ କହିଲା, ତମେ ପାଣି ନିଜେ କ'ଣ ପାଇଁ ପିଇଲ? ସ୍ୱାମୀ ମଧ୍ୟ ରାଗିକି ଆଟିଟ୍ୟୁଡ଼ରେ ଜବାବ ଦେଲା, ହାତ ଗୋଡ଼ ଠିକ୍ ଅଛି, ନିଜେ ନିଜ କାମ କରିପାରିବି, କାହା ଉପରେ ନିର୍ଭର କରିବା ଦରକାର ନାହିଁ। ସ୍ତ୍ରୀ ଯାଇ ସ୍ୱାମୀର ଗୋଡ଼ ଧରିଲା ଆଉ କହିଲା, ଗୋଟିଏ କଥା ଧ୍ୟାନରେ ଶୁଣ, ଝଗଡ଼ା ଅଲଗା କଥା, କିନ୍ତୁ ମୋର କର୍ତ୍ତବ୍ୟ ଯେ ମୁଁ ତୁମର ସବୁ କାମ କରିବି। ଜାଣିଛ, ତମକୁ ପାଣି ପିଇଲା ବେଳେ ମୋତେ କେତେ ଖୁସି ମିଳେ। ଯଦିଓ କଥାବାର୍ତ୍ତା ବନ୍ଦ ହେଇଥାଉ ପଛେ ପାଣି ତମେ ନିଜେ ପିଇବନି। ସ୍ତ୍ରୀର ଏମିତି କଥା ଶୁଣି ସ୍ୱାମୀ ନମ୍ର ଭାବରେ ଆଖିକୁ ଦେଖି ଆଲିଙ୍ଗନ କରି ପକାଇଲେ ଓ ଝଗଡ଼ାକୁ ଶେଷ କରିଦେଲେ। ଏହା ହେଉଛି ପ୍ରକୃତ ପ୍ରେମ। ପୁଣି 10 ବର୍ଷ ପରେ ଯେତେବେଳେ ରାତି 3ଟା ବେଳକୁ ସ୍ୱାମୀ ପାଣି ପିଇବାକୁ ଉଠିଲେ, ସେ କାନ୍ଥରେ ଲାଗିଥିବା ସ୍ତ୍ରୀର ଫଟୋକୁ ଦେଖି ଆଖିରୁ ଲୁହ ବାହାରିଗଲା। ଆଖିରୁ ଲୁହ ବାହାରିବା ସମୟରେ ସ୍ତ୍ରୀର ଫଟୋକୁ ହାତରେ ଧରି ମନେ ପଡ଼ିଗଲା ଗୋଟିଏ କଥା ସେ କହୁଥିଲା, ପ୍ରେମ କେବେ ମରିବ ନାହିଁ। ବନ୍ଧୁଗଣ, ଆପଣ ନିକଟବର୍ତ୍ତୀ ଲୋକଙ୍କୁ ସମ୍ମାନ ଦିଅନ୍ତୁ। କିଏ ଜାଣେ ସମୟ କେବେ ବଦଳିଯିବ। କାହାଣୀଟି ଛୋଟ, କିନ୍ତୁ ଏ ଶିକ୍ଷଣୀୟ କାହାଣୀ ଅଟେ।